ହ୍ୟାଲୋ ହାଏ ନମସ୍କାର, ମୁଁ ସ୍ୱପ୍ନା ନିଲୁସନ୍ କିଚେନ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ଭଲ ରେସିପି ଦେଖିବା। ସେଇଟା ହେଉଛି ଆମର ଅଣ୍ଡାରେ ପନିର ଷ୍ଟାଇଲ୍ କରିକି ରାନ୍ଧିବା। ଦେଖନ୍ତୁ, ମୁଁ ଏଠି 5ଟା ଅଣ୍ଡା ନେଇଯାଇଛି। 5ଟା ଅଣ୍ଡାରେ ମୁଁ ଏଥିରେ ଲୁଣ ପକାଇଛି ଆଉ ଗୋଲମରିଚ ଗୁଣ୍ଡ ଅଳ୍ପ କିଛି ପକାଇଛି। ତାକୁ ମୁଁ ଭଲସେ ଏଠି ମୁଁ ଫେଣ୍ଟି ଦେଇଛି। ତାପରେ ଆଉ ଗୋଟେ ଜାଗାରେ, ମାନେ ଗୋଟେ ପାତ୍ରରେ ମୁଁ କ'ଣ କରିଛି, ଏଥିରେ ଅଳ୍ପ ତେଲ ଦେଇକି ଚାରିପଟ ଏମିତି ମାରି ନେଉଛି, କାହିଁକି ନା ଏ ଅଣ୍ଡା ସେଥିରେ ଲାଗିବନି କି ଆରାମସେ ବାହାରିଯିବ। ଆମର ସିଝିଗଲା ପରେ ଆରାମସେ ବାହାରିଯିବ। ଦେଖନ୍ତୁ, ମୁଁ ଏଇ ପାତ୍ରରେ ସବୁଆଡ଼େ ତେଲ ମାରି ଦେଇଛି। ତାପରେ ଆମେ ସେଇ ଅଣ୍ଡାରେ କିଛି ଧନିଆ ପତ୍ର ପକାଇ ନେବା, ତାକି ଟେଷ୍ଟଟା ଭଲ ଆସିବ ଆଉ ବାସ୍ନା ବି ବହୁତ ଭଲ ଆସିବ। ତାପରେ ଭଲସେ ଗୋଳେଇ ଦେଇକି ଏଥିରେ ଢାଳିଦେବା। ଏଠି ମୁଁ କଡ଼େଇରେ ଆଗରୁ ପାଣି ଗରମ କରିନେଇଛି। ତାପରେ ଆମେ ସେଇ ପାତ୍ରକୁ ଆଣିକି ଭିତରେ ରଖିନେବା। ଦେଖନ୍ତୁ, ମୁଁ ରଖିଦେଇଛି। ତାପରେ ଆମେ ଘୋଡ଼େଇ ଦେବା। 20ରୁ 25 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ବସେଇ ନେବା। ସେ ଆପେ ସିଝିଯିବ ଅଣ୍ଡା। ଦେଖନ୍ତୁ, ଆମର ଏଠି ହେଇଗଲାଣି। ଆମେ ଦେଖି ଢାଙ୍କୁଣୀ ଖୋଲିକି ଦେଖି ନେବା। ଦେଖନ୍ତୁ, ଆମର ଏଠି ପୁରା ହେଇଯାଇଛି। ଦେଖନ୍ତୁ, ଆମେ ଏଠି ଟିକେ ଚାମଚ ମାରିକି ଦେଖିନେବା। ଦେଖନ୍ତୁ, ଆମର ଚାମଚରେ ବି କିଛି ଲାଗୁନି। ଦେଖନ୍ତୁ, ଆମର ଏଠି ପୁରା ହେଇଯାଇଛି ଅଣ୍ଡେ। ମୁଁ ଏଠି ଏବେ ବନ୍ଦ କରିଦେଇକି ସେଇଟା କାଢ଼ି ନେଉଛି ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଆମେ ଅଣ୍ଡା ପାଇଁକି ମୁଁ ଏଠି ମସଲା ରଖିଦେଇଛି। ଟମାଟର ଗୋଟେ ନେଇଛି, ପିଆଜ ଗୋଟେ ନେଇଛି, ରସୁଣ କୋଲା ଗୋଟେ ନେଇଛି ଆଉ ଅଦା ଖଣ୍ଡେ ନେଇଛି। ତାକୁ ଭଲସେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଆମେ ଅଣ୍ଡାକୁ ପିସ୍ ପିସ୍ କରି କାଟି ନେବା ପନିର ଟାଇପ୍ର। ଦେଖନ୍ତୁ, ମୁଁ ଏଠି ଅଣ୍ଡାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ତାକୁ ଆମେ ପିସ୍ ପିସ୍ କରି ପନିର ଟାଇପ୍ର କାଟି ନେବା। ଦେଖନ୍ତୁ, କେତେ ସଫ୍ଟ ହେଇଛି ଆଉ ପୁରା ଆରାମସେ ବି କଟି ଯାଉଛି। ତାକୁ ଆମେ ଆପଣ ଏମିତି ଛୋଟ ଛୋଟ କରିକି କାଟି ନେବେ। ଛୋଟ ଛୋଟ କଲେ ଚଳିବ, ବଡ଼ ବଡ଼ ବି କଲେ ଚଳିବ। ଆପଣଙ୍କ ହିସାବରେ ଆପଣ ବଡ଼ କଲେ ଚଳିବ, ଛୋଟ କଲେ ବି ଚଳିବ। ଆମେ ଏଠି ଟିକେ ଛୋଟ ସାଇଜ୍ କରି ନେଇଛୁ, ତାକି ଆମର ଛୋଟ ପିଲା ଅଛନ୍ତି ଘରେ, ତାଙ୍କୁ ଦେଖିକି ତାଙ୍କୁ ଖାଇବାକୁ ବି ବହୁତ ଭଲ ଲାଗିବ ସେଥିପାଇଁ। ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି କଟା ହେଇଯାଇଛି। ଆସନ୍ତୁ, ଏବେ ଆମେ ଗ୍ୟାସ୍ ଲଗେଇ ନେବା। କିଛି ସମୟ ଛାଡ଼ିଦେବା ଟିକେ ତାତିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଏଠି ଗରମ ହେଇଗଲାଣି। ଆପଣ ତେଲରେ ତାକୁ, ସେ ଅଣ୍ଡାକୁ ତେଲରେ ଟିକେ ଫ୍ରାଏ କରିପାରିବେ, ନହେଲେ ବଟର୍ ପକାଇକି ଫ୍ରାଏ କରିପାରିବେ। ଦେଖନ୍ତୁ, ମୁଁ ଏଠି ଟିକେ ତେଲ ପକାଇଛି, ତାକି ବଟର୍ଟା ଆମର ଲାଗିବନି। ମୁଁ ଏଠି ବଟର୍ରେ ଫ୍ରାଏ କରିବି। oh। ଦେଖନ୍ତୁ, ମୁଁ ଏଠି ବଟର୍ ଖଣ୍ଡେ ପକାଇ ଦେଇଛି ଅଣ୍ଡା ଫ୍ରାଏ କରିବା ପାଇଁ। ଦେଖନ୍ତୁ, ଆମର ଏଠି ବଟର୍ ସବୁ ଗରମ ହେଇଗଲାଣି। ତାପରେ ଆମେ ଅଣ୍ଡାକୁ ରଖିନେବା, ଗୋଟେ ଗୋଟେ କରି ଫ୍ରାଏ କରିନେବା। ଲୋ ଲୋ ଫ୍ଲେମ୍ରେ ଆପଣ ଏଠି ଫ୍ରାଏ କରିବେ, ନହେଲେ ଅଣ୍ଡା ପୋଡ଼ିଯିବ। ଦେଖନ୍ତୁ, ତଳ ସାଇଡ଼୍ରେ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରିକି ସବୁ ଓଲଟେଇ ନେବେ। ଦେଖନ୍ତୁ, କେମିତି ଆମର ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ତଳ ସାଇଡ଼୍ଟାକୁ ସେମିତି ଟିକେ ବ୍ରାଉନ୍ କଲର୍ କରିନେବା। ଦେଖନ୍ତୁ, ଆମର ହେଇଗଲାଣି। ତାପରେ ଆମେ କାଢ଼ି ନେବା। ଦେଖନ୍ତୁ ମୁଁ ସବୁ କାଢ଼ି ନେଇଛି। ତାପରେ ତେଲ ଏଥିରେ ମୁଁ ଅଳ୍ପ ପକାଇଛି। ଦେଖନ୍ତୁ ମୁଁ ପୁରା ଅଳ୍ପ ତେଲ ପକାଇ ଦେଇଛି ମସଲା ଫ୍ରାଏ ପାଇଁ। ଦେଖନ୍ତୁ ମୁଁ ଏଠି 2ରୁ 3 ଚାମଚ ନେଇଛି ମସଲା। ଦେଖନ୍ତୁ ମୁଁ ଏଠି 3 ଚାମଚ ମସଲା ନେଇଯାଇଛି। ତାପରେ ଏଥିରେ କାଶ୍ମୀରୀ ଚିଲି ଟିକେ ପକାଇ ନେବା, 1 ଚାମଚ ପାଖାପାଖି। ତାପରେ ହଳଦୀ ଗୁଣ୍ଡ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଯେହେତୁ ମୁଁ ଅଣ୍ଡାରେ ଆଗରୁ ଲୁଣ ମୁଁ ପକାଇ ଦେଇଛି। ତାପରେ ଗୋଳେଇ ନେବା। ମସଲାରେ ତେଜପତ୍ର 2ଟା ପକାଇ ନେବା। ଏଥିରେ ମୁଁ ଆଗରୁ ଟମାଟୋ ପେଷ୍ଟ କରିନେଇଛି। ଟମାଟୋ, ପିଆଜ, ରସୁଣ, ଅଦା ପେଷ୍ଟ କରିନେଇଛି। ଗୋଟେ ମସଲା ହେଇଯାଇଛି। ତା ସହିତ ଆମେ ଏଥିରେ ତେଜପତ୍ର ପକାଇ ନେଲେ। ତାପରେ କିଛି ସମୟ ଫ୍ରାଏ କରିନେବା ଲୋ ଫ୍ଲେମ୍ରେ। ଦେଖନ୍ତୁ ଆମର ଏଠି ମସଲା ପୁରା ଫ୍ରାଏ ହେଇଗଲାଣି। ଏଥିରେ ଆମେ ଅଳ୍ପ ଚାମଚେ ଚିଲି ସସ୍ ପକାଇ ନେବା, ଚାମଚେ ଟମାଟୋ ସସ୍ ବି ପକାଇ ନେବା। ତାପରେ ଭଲସେ ଫ୍ରାଏ କରିନେବା ୟାକୁ। ମୁଁ ଏଠି ଟମାଟୋ ସସ୍ ଆଉ ସୋୟା ସସ୍, ସରି, ଟମାଟୋ ସସ୍ ଆଉ ଚିଲି ସସ୍ ପକାଇବା କାରଣ ଭଲ ଫ୍ଲେଭର୍ ଆସିବ ଆଉ ପାଟିକୁ ବି ବହୁତ ଟେଷ୍ଟି ବି ଲାଗିବ, ସେଥିପାଇଁ କି ମୁଁ ଏଠି ପକାଇ ନେଇଛି। ତାପରେ ଆମେ ଏଠି ଅଣ୍ଡାକୁ ପକାଇ ନେବା। ତାପରେ ହାଲକା ଫ୍ରାଏ କରିନେବା ଟିକେ। ଆସ୍ତେ ଆସ୍ତେ ଗୋଳେଇବେ, ନହେଲେ ଅଣ୍ଡା ଭାଙ୍ଗିଯିବ। 2 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ଘୋଡ଼େଇ ନେବେ ଟିକେ। ଦେଖନ୍ତୁ ଆମର ଏଠି 2 ମିନିଟ୍ ହେଇଯାଇଛି। ତାପରେ ଆମେ ଆଳୁ ମୁଁ ରଖିଛି ସିଝେଇକି, ଆଳୁ ମୁଁ 2ଟା ଆଳୁ ରଖିଥିଲି ସିଝେଇକି, ତାକୁ ପକାଇ ନେବା ଏବେ। ତାପରେ ଭଲସେ ଗୋଳେଇ ନେବା। ଭଲସେ ଗୋଳେଇ ସାରିଲା ପରେ ଅଳ୍ପ ପାଣି ଦେଇଦେବେ ଟିକେ ଫୁଟିବା ପାଇଁ। ଦେଖନ୍ତୁ ମୁଁ ଏଠି 1 ଗ୍ଲାସ୍ରୁ କମ୍ ପୁରା ପାଣି ଦେଇଛି। କମ୍ ମସଲା, କମ୍ ତେଲ ଏଠି ଲାଗିଛି। ଆପଣ ଘରେ କମ୍ ମସଲା କମ୍ ତେଲରେ ବି ଏଇଟା ଆରାମସେ କରିକି ଖାଇପାରିବେ ଆଉ ବହୁତ ଟେଷ୍ଟି ବି ଲାଗିବ। ଆପଣ ଘରେ ଯେମିତି ହେଲେ କରିକି ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଆମେ ଆଉ ଭଲ ଭଲ ଭିଡ଼ିଓ ଛାଡ଼ିବୁ କରିବା ପାଇଁ, ଆପଣ ସେୟାର ବି କରନ୍ତୁ ଆଉ କମେଣ୍ଟରେ ଯେମିତି ହେଲେ କହିବେ କେମିତି ଏଇ ଆଇଟମ୍ଟା କେମିତି ଲାଗିଲା। ଏଠି ଆମେ ପାଣି ଦେଇ ସାରିଲା ପରେ ଦେଖନ୍ତୁ ମୁଁ ଗରମ ମସଲା ରଖିଛି, 1 ଗରମ ମସଲା ମୁଁ ଏଠି ପୁରା ପକାଇ ଦେଇଛି। ତାପରେ ଭଲସେ ଟିକେ ଅଳ୍ପ ହାଲକା ହାଲକାରେ ଘାଣ୍ଟି ନେବେ। ତାପରେ ଢାଙ୍କୁଣୀ ମାରିକି ଘୋଡ଼େଇ ନେବେ। 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଘୋଡ଼େଇ ନେବେ। ଫୁଟିଗଲା ପରେ ଦେଖିବା। ଦେଖନ୍ତୁ ଆମର ଏଠି ହେଇଗଲାଣି 10 ମିନିଟ୍। ଆଉ ବଢ଼ିଆ ବାସ୍ନା ବି ହେଉଛି। ଲାଷ୍ଟରେ ଆମେ ଦେଖନ୍ତୁ ଆମର ଏଠି ପୁରା ଭଲସେ ଫୁଟି ଯାଇଛି। ଲାଷ୍ଟରେ ଆମେ ଧନିଆ ପତ୍ର ପକାଇ ନେବା। ଯେହେତୁ ମୁଁ ଆଗରୁ ବି ଧନିଆ ପତ୍ର ପକାଇଥିଲି, ଚଳିବ, ନ ପକାଇଲେ ବି ଚଳିବ, କିନ୍ତୁ ମୁଁ ଏଠି ପକାଇ ନେଇଛି। ତାପରେ କିଛି ସମୟ ପରେ ମିନିମମ୍ 5 ମିନିଟ୍ ପରେ ବନ୍ଦ କରିନେବେ। ଦେଖନ୍ତୁ ଆମର ଏଠି ହେଇଯାଇଛି ଅଣ୍ଡା ଟାଇପ୍ର ପନିର। ତ ଦେଖନ୍ତୁ ଏଠି ବଢ଼ିଆ ସେ ହେଇଯାଇଛି। ଦେଖନ୍ତୁ ଏଠି ବଢ଼ିଆ ସିଝି ଯାଇଛି। ଦେଖନ୍ତୁ ସିଝି ଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣ ଘରେ ବନେଇକି ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଯେମିତି ହେଲେ ଜଣାଇବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୁଁ ରହୁଛି ସ୍ୱପ୍ନା, ନମସ୍କାର।